ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ଖାସ୍ ଦିନ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଯାହା ଆଜି ମୋ ଝିଅର ମୋର ଆଜି ପଖାଳ ଖାଇବୁ, ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଗୋଟେ ଛୁଙ୍କ ହେଇଯିବା ପଖାଳ, ଦେଖିପାରୁଛନ୍ତି, ପୁରା ଛୁଙ୍କ ହେଇଛି। ଆଉ ଇଏ ଆମର ଦେଖନ୍ତୁ ପାଣିଆ ଖିଆ ମାଛ, ଇଏ ମୋର ଅଣ୍ଡା ଭଜା, ମୋର ଶୁଖୁଆ ରାଇ ଆଉ ଗୋଟେ ମାଛ ମୁଣ୍ଡ ଅଛି। ଏତିକି ଆଇଁଷ ଆଇଟମ୍ରେ ହେଇଛି। ଆଉ ଇଏ ହେଉଛି ସାଧା ବାଇଗଣ ଭର୍ତ୍ତା, ଦେଖୁଛନ୍ତି, ଆମର ଦେଶୀ ବାରି କଦଳୀ ଭଜା ହେଇଛି। ଆଉ ଏଇଟାକୁ ତ ଜାଣିଛନ୍ତି ଆପଣ, ସମସ୍ତଙ୍କ ଓଡ଼ିଆ ପାଇଁ ଖାସ୍ ବଢ଼ି ଚୁରା। ଆଉ ଇଏ ଆମର ଭେଣ୍ଡି ଭଜା, ଆଉ ଇଏ ହେଉଛି ଶାଗ ଭଜା, ଇଏ ଆଳୁ ଚକଟା। ସମସ୍ତଙ୍କ ପାଇଁ କିଛି ନଥିଲେ ବି ଆଳୁ ଚକଟା ହିଁ ଥିବ। ଇଏ ଆମର ଖଟା ଅଛି, ଖଟା ଦଳା ହେବ ପୁରା ଚକଟା ହେଇକିରି, ଆଉ ଗୋଟେ ଆଳୁ ଭଜା। ବାସ୍, ମୁଁ ତ ଏତିକିରେ ଆଜି ପଖାଳ ଦିବସ ପାଳନ କଲି। ଆପଣମାନେ କେମିତି କ'ଣ କଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ନିହାତି ଭାବରେ ପଖାଳ ଖାଆନ୍ତୁ, ଆଇଟମ୍ ଅଧିକା ହଉ ନ ହଉ, ଆଳୁ ଭଜାରେ ବି ଖାଆନ୍ତୁ, ଭର୍ତ୍ତାରେ ବି ଖାଆନ୍ତୁ, ନହେଲେ ବଢ଼ି ଚୁରାରେ ବି ଖାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।